आई घूमने चले गोपालपुर सी बीच पाली मेल पर। यहाँ पर कितना सारा देखने को मिलता है, आई दिखने चलते हैं। हेलो हाय जय जगन्नाथ। देखो आज मुझे जाइली गोपालपुर समुद्र पलिश्री मेला केमती कौन लोक मैंने गहली देखिए मोर बहुत एक्साइटमेंट है। जाइए सब आर्टिस्ट सिंगर समस्ते मैंने उपस्थापित थे। से बहुत प्रकार आकाश में केमती तारा जमी झलकिला भाई सेमती फेसटा झलकी जाऊँगी। बहुत मस्ती आसाला समझे फैमिली सहित बुलबार तार मजा जो प्रकार ସେଇଟା ତ ନିଜେ ହିଁ ଆପଣ ଜାଣିଥିବେ। ଦେଖନ୍ତୁ ବହୁତ ଇଏ ଆସୁଛନ୍ତି କୁଲଦୀପ ଯେମିତି ଆମର ଫେଭରେଟ୍ ସିଙ୍ଗର ମାନେ ଆସିଲା ପରେ ସେ ଯେମିତି ଷ୍ଟେଜ୍କୁ ଆସିଲେ ସମସ୍ତେ ମାନେ ଘୋ ଘା ସହିତ ବହୁତ ସ୍ୱାଗତ କରିଛନ୍ତି। ଆମର କୋଷ୍ଟ ଗାର୍ଡ଼ ମଧ୍ୟ ସମସ୍ତେ ଅଛନ୍ତି ସେଇଠି କେମିତି ବସିଛନ୍ତି। ଆଉ ବିଭିନ୍ନ ପ୍ରକାର ଷ୍ଟେପ୍ ଡିଫେନ୍ସ ଇଏର ଅଫିସର ଗୁଡ଼ାକ ଆସିଥିଲେ। ଦେଖନ୍ତୁ ମୋ ସାଙ୍ଗମାନେ କେମିତି ହାତ ହଲେଇକି ଟାଟା ବାଇ ବାଇ କରିଛନ୍ତି। ଆସନ୍ତୁ ଦେଖିବା ଆଉ କ'ଣ ମୌଜ ମସ୍ତି କରିବା। ଦେଖିବା ଆଉ ଟିକେ କରତାଳି ମଧ୍ୟ ଦେଇକିରି ସ୍ୱାଗତ କରନ୍ତୁ। ମୌଜ ମସ୍ତି ଏଇଟା ଦେଖିକି ମୌଜ ମସ୍ତିର ଫାଇଦା ଉଠାନ୍ତୁ। କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା। ଟିକେ ଯଦି ଭିଡ଼ିଓ ଯଦି କିଛି ମିଷ୍ଟେକ୍ ହେଇଥାଏ ତାହେଲେ ଟିକେ କ୍ଷମା କରିଦେବେ। ଆଉ ହଉ ଚାଲନ୍ତୁ ଦେଖନ୍ତୁ ମୋ ସାଙ୍ଗମାନେ କେମିତି କ'ଣ କରୁଛନ୍ତି। ବହୁତ ଏକ୍ସାଇଟମେଣ୍ଟର ସହିତ ଡ୍ୟାନ୍ସ ମଧ୍ୟ କରୁଥିଲେ ସେଇଠି। ରାତି ଯେଉଁ ପ୍ରକାର ବିତୁଥିଲା ସେଇ ପ୍ରକାର ଅଡ଼ିଏନ୍ସ ମାନେ ବି ମଧ୍ୟ ବଢ଼ୁଥିଲେ। ଯେତେବେଳେ ଦିନ ଥିଲା ସେ ସମୟର ଦୃଶ୍ୟଟା ବହୁତ ସୁନ୍ଦର ଥିଲା। ମଧ୍ୟ ସେତେବେଳେ କୁଳକୁଳିଆ ପବନ ସହିତ ଆକାଶରେ ଯେଉଁ ପ୍ରକାର ଛାୟା ଭଳିଆ ରଖିଥିଲେ ମାନେ ଯେଉଁ ପ୍ରକାର ଟେଡି କାଇଟ୍ ବହୁତ ସୁନ୍ଦର ଦେଖାଯାଉଥିଲା ମଧ୍ୟ ସେଇଠି। ଚାଲନ୍ତୁ ଟିକେ ଟିକେ ଦୃଶ୍ୟ ଦେଖିଦେବି ଆପଣ। ଦେଖନ୍ତୁ ସେ ସମୟରେ ଏତେ ବି ଅଡ଼ିଏନ୍ସ ଆସିନଥିଲେ, ତଥାପି ମଧ୍ୟ ବହୁତ ମଜା ବି ଲାଗୁଥିଲା। ଗହଳି କମ୍ ଥିଲା, ଦେଖିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ବି ଥିଲି। ତାପରେ ଯେତେ ରାତି ବିତୁଥିଲା ସେଠି ଅଡ଼ିଏନ୍ସ ମାନେ ବି ବହୁତ ଆସିଥିଲେ। ଏଇଟା ହେଉଛି ଆମର ସେଇ ଯେଉଁ ପୋର୍ଟର ମାନେ ମାଛ ଯେଉଁ ଫିସରମାନଙ୍କର ସେଇଟା ଗୋଦାମଟା। ସେଠି ଆମେ ଷ୍ଟକ୍ ରହେ ସବୁ ଫିସର ସବୁ ଫିସ୍ ଗୁଡ଼ାକ ସବୁ କଣ୍ଟେନର ସବୁ ସେଠି ଷ୍ଟକ୍ ରହେ। ଏଇଠି ହିଁ ମାଲ ଗୋଦାମରେ ଯାଏ ବିଭିନ୍ନ ପ୍ରକାର ସପ୍ଲାଏ ମଧ୍ୟ ହୁଏ। କାରଣ ଏପଟେ ଅଛି ଗେଟ୍ ମାଟ ସେଇପଟେ ଥିଲା, ଆମେ ଏପଟେ ସର୍ଟକଟ୍ ଇଏରେ ପଳେଇ ଆସିଲୁ। ଆମେ ଦେଖିବା କ'ଣ କେମିତି ଥିଲା ସେଇ ସମୟର ଦୃଶ୍ୟଟା। ଫାର୍ଷ୍ଟ ଆମେ ଯାଇଥିଲୁ ଷ୍ଟେଜ୍ ପରଫର୍ମାନ୍ସ ହେଉଥିଲା ବୋଲି ସେଠି ଯାଇକି ଦେଖିଥିଲୁ। ଛୋଟିଆ କୁନି କୁନି ଡ୍ୟାନ୍ସର ଗୁଡ଼ାକ ମଧ୍ୟ ଆସିଥିଲେ। ବଢ଼ିଆ ତାମିଲନାଡ଼ୁ ଯେଉଁ ଆମର ଯେଉଁ ଆନ୍ଧ୍ର ସାଇଡ଼୍ର ସଙ୍ଗ୍ ଡ୍ୟାନ୍ସ କରୁଥିଲେ।